72 ବର୍ଷରେ ପାଦ ଦେବ ଭୁବନେଶ୍ୱର, ଏହାର ଭିତରେ ବଦଳିଛି ରାଜଧାନୀର କାୟା। କିନ୍ତୁ ସ୍ମାର୍ଟ ସିଟିରେ ବଢ଼ୁଥିବା ଅପରାଧ ପୁଲିସର ଚିନ୍ତା ବଢ଼ାଇଛି, ଯାହାର ମୁକାବିଲା ଏବେ କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବଦଳୁଛି ରାଜଧାନୀର ନକ୍ସା, ଜନସଂଖ୍ୟା ଯେଭଳି ବଢ଼ୁଛି ସେହି ମାତ୍ରାରେ କାୟା ବିସ୍ତାର କରୁଛି ଅପରାଧ। ସ୍ମାର୍ଟ ସିଟିରେ ଅପରାଧୀଙ୍କୁ ଚେକ୍ ଦେବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ, ଯାହା ଆଧାରରେ ଲୋକଙ୍କୁ ସୁରକ୍ଷା ମିଳିବା ସହିତ ଆହୁରି ଆକ୍ଟିଭ୍ ହେବ ପୋଲିସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ। ସ୍ମାର୍ଟ ସିଟି ଭୁବନେଶ୍ୱର, ଧାଁ ଦୌଡ଼ର ଜୀବନ, ବିଜି ଲାଇଫ୍ ଭିତରେ କେତେବେଳେ ସକାଳ ଯାଇ ସଞ୍ଜ ହୁଏ ସମୟ ଜଣାପଡ଼େନି। ତେବେ ଏହାରି ଭିତରେ ସହରରେ ଅପରାଧ ଦମନ, ଟ୍ରାଫିକ୍ ରେଗୁଲେଟ୍ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ସବୁବେଳେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇ ରହିଛି। ସଞ୍ଜ ନଇଲେ ସହରର ଚିକ୍ମିକା ଲୁହ ଭିତରେ ଅପରାଧୀ ହୁଅନ୍ତି ସକ୍ରିୟ, ବେଳେବେଳେ ତ ଦିନ ଦେହି ପରେ ଲୁଟ୍ ଛିନ୍ତାଇ ଲୁଣ୍ଠନ କରି ଅପରାଧୀ ପୋଲିସକୁ ଦିଅନ୍ତି ଖୋଲା ଚ୍ୟାଲେଞ୍ଜ। ନମ୍ବର ଏକରେ ରହିଛି ଭୁବନେଶ୍ୱରକୁ ନୂଆ ପୋଲିସ ଜିଲ୍ଲା କରିବା। ସହରର ଜନସଂଖ୍ୟା ପହଞ୍ଚିଲା 14 ଲକ୍ଷରେ। ଭୁବନେଶ୍ୱରରେ ଏବେ କାର୍ଯ୍ୟ କରୁଛି 23 ଥାନା। ପରିସୀମା ଏବଂ ଜନସଂଖ୍ୟା ବଢ଼ୁଥିବାରୁ ଏକ ନୂଆ ପୋଲିସ ଜିଲ୍ଲା ଗଠନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର। କିଛି ନୂଆ ଥାନା ଓ କିଛି ନୂଆ ଜୋନ୍କୁ ନେଇ ଏହି ପୋଲିସ ଜିଲ୍ଲା କାର୍ଯ୍ୟ କରିବ। ଏହି ପୋଲିସ ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ DCP। କିଛି ଥାନାକୁ ନେଇ ବା କିଛି ଜୋନ୍କୁ ନେଇ, ଧରନ୍ତୁ 3 ଜୋନ୍କୁ ନେଇପାରିବା, 12 ଥାନା ହୋଇପାରିବ। ତା ପାଇଁ ମଧ୍ୟ ଗୋଟିଏ ଟେରିଟୋରିଆଲ DCP ପାଇଁ ମଧ୍ୟ ଗୋଟିଏ କିଛି ପ୍ରପୋଜାଲ ଆମେ କରୁଛୁ। 2 ଲକ୍ଷ୍ୟ ହେଉଛି ବଢ଼ିବ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ଶକ୍ତି। ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ସିଷ୍ଟମ୍ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି 130 କ୍ୟାମେରା। କିନ୍ତୁ ପୁରା ସହରକୁ CCTV ସର୍ଭେଲାନ୍ସରେ ରଖିବାକୁ ଟାର୍ଗେଟ୍ ରଖିଛି କମିଶନରେଟ୍ ପୋଲିସ। ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ସହରର ଗଳିକନ୍ଦି ରାସ୍ତାରେ ଲାଗିଛି ଏବେ 500 କ୍ୟାମେରା, ଖୁବ୍ ଶୀଘ୍ର ଲାଗିବ ଆଉ 200। ସମସ୍ତ 700 କ୍ୟାମେରାକୁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ସହ କନେକ୍ଟ କରିବାକୁ ନିଆଯାଇଛି ନିଷ୍ପତ୍ତି। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ନଜର ରଖାଯାଇପାରିବ। ପ୍ରାୟ 700 ପାଖାପାଖି କ୍ୟାମେରା, ଉନ୍ନତମାନର କ୍ୟାମେରା, ସର୍ଭେଲାନ୍ସ କ୍ୟାମେରା ଲାଗିବ ସିଟିରେ। 500 ଉର୍ଦ୍ଧ ଲାଗିସାରିଲାଣି ଏବଂ ତା'ର ଯେଉଁ ଫିଡ଼, ସେ କ୍ୟାମେରାର ଫିଡ଼ ଯେଉଁଥିରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, ଆନାଲିଟିକ୍ସ ହେଉ ମଧ୍ୟ ଇନବିଲ୍ଟ ହୋଇକି ଅଛି, ତାକୁ ମଧ୍ୟ ଆମେ ଆମର କଣ୍ଟ୍ରୋଲ ରୁମ୍କୁ ଆଣିବାକୁ ଅଣାଯିବ, ସେଇଟା ନୀତିଗତ ନିଷ୍ପତ୍ତି ମଧ୍ୟ ହୋଇସାରିଛି। 3 ଲକ୍ଷ୍ୟ ହେଉଛି ସହରରେ ଅଧିକ PCR ଭ୍ୟାନ୍ ପାଟ୍ରୋଲିଂ କରିବା। ଅପରାଧ ନିୟନ୍ତ୍ରଣରେ PCR ଭ୍ୟାନ୍ରେ ରହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ସହରରେ 35 PCR ପାଟ୍ରୋଲିଂ କରୁଛି, ଯାହା ଯଥେଷ୍ଟ ନୁହେଁ। ତେଣୁ PCR ସଂଖ୍ୟା ବଢ଼ାଇବାକୁ ରହିଛି ଯୋଜନା। 35 ସ୍ଥାନରେ 45 PCR ଚଳାଇବାକୁ ପ୍ଲାନିଂ କରାଯାଇଛି। ଆଉ 45 PCR ପାଇଁ 3 ସିଫ୍ଟରେ ରହିବେ 120 ପୋଲିସ କର୍ମଚାରୀ। ବର୍ତ୍ତମାନ ଆମ ପାଖରେ 35 PCR ଭ୍ୟାନ୍ ଅଛି ଏବଂ ଆମେ ସେ PCRକୁ 45 କରିବାକୁ ବସିବୁ, ଯାହାଫଳରେ ଆମର ରେସ୍ପନ୍ସ ଆଉ ଟିକିଏ ସ୍ୱିଫ୍ଟ ହୋଇପାରିବ ଏବଂ ଲୋକମାନେ ମଧ୍ୟ ଯେଉଁ ପୁଲିସର ପ୍ରେଜେନ୍ସ ହେଉ, ପୁଲିସର ଯେଉଁ ସର୍ଭିସ୍ ହେଉ, ଆଉ ଟିକିଏ ଫାଷ୍ଟର ପାଇପାରିବେ। ସ୍ମାର୍ଟ ସିଟି, ସ୍ମାର୍ଟ ପୋଲିସ, ସ୍ମାର୍ଟ ପ୍ଲାନ୍, ଲୋକଙ୍କୁ ନିକଟତର ହେବା, ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନୂଆ ନୂଆ ପ୍ଲାନ୍ କରୁଛି କମିଶନରେଟ୍ ପୋଲିସ। ତେବେ ଏହି ପ୍ଲାନ୍ ଆଗକୁ କେତେ ସଫଳ ହେବ ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।